हेलो फ्रेंड, जय जगन्नाथ। चलते वीडियो स्टार्ट करिया। वीडियो भल लगे लाइक एंड सब्सक्राइब करिए। गोटे छोट गाँ थिला। छोट गाँव रे रामचंद्र बोली जने साधारण कृषक रहुतला। ता ना थिला रामचंद्र। से गरीब थिला किंतु सहायता करिबार सब बेले प्रथमे समस्त सहायता करिबार से प्रथमे थिला। गाँव रे सेथिबेई समस्त कहउतले रामचंद्र पाखे धन नाही किंतु ସେଥିରେ ସୁନାର ହୃଦୟ ଅଛି। ଲୋକ କହୁଥିଲେ ରାମଚନ୍ଦ୍ର ପାଖରେ ପଇସା ନାହିଁ, ସୁନାର ହୃଦୟ ଅଛି। ବହୁତ ଭଲ ମଣିଷଟି ସେ ଥିଲା। ତାପରେ ଆମେ ଆଉ ଗୋଟେ କ୍ୟାରେକ୍ଟର ଦେଖୁଛେ ଗାଁରେ ଜଣେ ଧନୀ ଜଗନ୍ନାଥ ସେଠୀ। ତା ନାଁରେ ଧନୀ ଥିଲା, ସେ ଜଗନ୍ନାଥ ସେଠୀ ତା ନାଁ ଥିଲା। ସମସ୍ତଙ୍କୁ ଉଚ୍ଚ ଋଣରେ ସୁଧ ଦଉଥିଲା। ଗାଁରେ ସବୁ ସୁଧିଆ ଦିଅନ୍ତି, ସେ ଉଚ୍ଚ ଋଣରେ ସୁଧ ଦଉଥିଲା। ଗରିବ ମାନେ ରାତି ଦିନ କାମ କଲେ ବି ସେ ଋଣକୁ ସୁଝି ପାରୁନଥିଲେ। ସେ ଏତେ ସୁଧ ଦଉଥିଲେ, ଯେତେ ଅଧିକା ସୁଧ ଦଉଥିଲା ଯେ ମାନେ ଗରିବ ଲୋକମାନେ ରାତି ଦିନ କାମ କଲେ ବି ସୁଧକୁ ସୁଝି ପାରୁନଥିଲେ। କିନ୍ତୁ ରାମଚନ୍ଦ୍ରଙ୍କ ଉପରେ ବି ବହୁତ ଋଣ ଥିଲା। ରାମଚନ୍ଦ୍ରଙ୍କୁ ବି ସୁଧ ନେଇଥିଲା, ତା ଉପରେ ବହୁତ ଋଣ ଥିଲା। ଏବେ ଗୋଟେ ଦିନ ଜଗନ୍ନାଥ ସେଠି କହିଲା ଯେ ରାମଚନ୍ଦ୍ର, ତୁମେ ଗୋଟେ ସପ୍ତାହ ଭିତରେ ମୋ ଟଙ୍କା ଦିଅ, ନହେଲେ ମୋ ଜମିକି ମୁଁ ନେଇଯିବି। ରାମଚନ୍ଦ୍ର ବହୁତ ଚିନ୍ତାରେ ପଡ଼ିଗଲା। ସେତେବେଳେ ଗାଁରେ ଗୋଟା ବଡ଼ ବେପାରୀ ହେଇଥିଲା। ତାଙ୍କ ଗାଁକୁ ଗୋଟେ ବହୁତ ବଡ଼ ବେପାରୀ ଆସିଥିଲା କାମ କରିବାକୁ। ସେ ଲୋକ ଖୋଜୁଥିଲା, ଗୋଟେ ଗାଁର ବହୁତ ବଡ଼ ବିଜନେସମ୍ୟାନ୍ ଯିଏ ହେଇଥିଲା, ସେ ଗାଁରେ ଲୋକଙ୍କୁ ଖୋଜୁଥିଲା ଯେ ସେ ତା ପାଖରେ ଯାଇ କାମ କରି ସେ ଅଧିକା ଟଙ୍କା ଦେବ ଯେଉଁମାନେ କାମ କରିବେ। ସେ 8 ଦିନ କାମ କଲେ ସେ ଭଲ ଦରମା ଦେବ ବୋଲି ଗାଁ ଲୋକମାନେ କଥାବାର୍ତ୍ତା ହେଲେ ସେ ବେପାରୀ ପାଖରେ। ରାମଚନ୍ଦ୍ର ବେପାରୀଙ୍କ ପାଖକୁ କାମ କରିବାକୁ ଯାଉଥିଲା ବେଳେ କିନ୍ତୁ ରାସ୍ତାରେ ସେ ଦେଖିଲା, ରାମଚନ୍ଦ୍ର ଯେତେବେଳେ ବେପାରୀ ପାଖକୁ ଯାଉଛି କାମ କରିବା ପାଇଁ, ସେ ରାସ୍ତାରେ ଦେଖିଲା ଯେ ଜଣେ ଲୋକଟି ଗଛ ତଳେ ପଡ଼ି ଅସୁସ୍ଥ ହୋଇଯାଇଛି। ପଡ଼ିଯାଇଛି, ତା ମୁଣ୍ଡ ମାଡ଼ ହେଇଯାଇଛି, ସେ ଅସୁସ୍ଥ ହେଇଯାଇଛି। ତାଙ୍କ ପାଖରେ ପାଣି ଔଷଧ କିଛି ବି ନାହିଁ। ରାମଚନ୍ଦ୍ର ପାଖରେ ପାଣି ନାହିଁ କି ଔଷଧ ନାହିଁ, ସେ ବୁଢ଼ା ଲୋକ ପାଖରେ ପାଣି ନାହିଁ କି ଔଷଧ ନାହିଁ। ରାମଚନ୍ଦ୍ର ସେଠି ଭାବିଲା, ମୁଁ ଯଦି ଏହାକୁ ସହାୟତା କରେ କାମକୁ ଡେରି ହେବ, କିନ୍ତୁ ନିଜ ସ୍ୱାର୍ଥ ପାଇଁ ଜଣେ ମଣିଷକୁ ଛାଡ଼ିଦେବା ଉଚିତ ନୁହେଁ। କାମକୁ ଯିବି ବୋଲି ଗୋଟେ ମଣିଷ ଯଦି ଗଛ ତଳେ ପଡ଼ିଛି, ତାକୁ ଟିକେ ପାଣି ଦେଇ ତାକୁ ଭଲଟା କରିଦେବାଟା ମୋ ପାଇଁ ଠିକ୍ ହେବ। ନିଜ ସ୍ୱାର୍ଥ ପାଇଁ ଲୋକଟି ମରିଯିବ ନହେଲେ। ସିଏ ବୁଢ଼ା ଲୋକକୁ ପାଣି ଆଣିଦେଲା ଆଉ ଡକ୍ଟରଙ୍କ ପାଖକୁ ନେଇକି ଗଲା। ବୁଢ଼ା ଲୋକକୁ ପାଣି ଦେଲା ଆଉ ମଉସାକୁ ଡକ୍ଟରଙ୍କ ପାଖକୁ ନେଇକି ଗଲା। ଏହାର ସେ କାମକୁ ପହଞ୍ଚିବାକୁ ବିଳମ୍ବ ହେଇଗଲା। ସେ କାମରେ ତାପରେ ପହଞ୍ଚିଲା, କାମରେ ସେ ଲେଟ୍ ହେଇଗଲା। କିନ୍ତୁ ବେପାରୀ ତାକୁ ପାଟି କଲା ନାହିଁ। ଯେଉଁ ବେପାରୀ ପାଖକୁ ସେ କାମ କରିବାକୁ ଯାଉଥିଲେ, ସେ ବେପାରୀ ତାଙ୍କୁ କିନ୍ତୁ ପାଟି କଲା ନାହିଁ। କିନ୍ତୁ ବେପାରୀ ତାଙ୍କୁ କହିଲା, ମୁଁ ସବୁଦିନିଆ ଲୋକ ଖୋଜୁଥିଲି, କିନ୍ତୁ ତୁମେ ଯାହା କରିଲ ସେଇଟା ସତ୍ୟକାରୀ। ମୁଁ ଯେଉଁ କାମଟା ଆଜି କରିକି ଆଇଲି ସେଇଟା ସବୁଠାରୁ ସତ୍ୟକାରୀ ଆଉ ମାନବିକତା। ଏମିତି ଲୋକ ବି ମୋତେ ଦରକାର। ସେ ରାମଚନ୍ଦ୍ରକୁ ବଡ଼ କାମ ଦେଲା, ତା ସହିତ ଅଧିକା ଟଙ୍କା ଦେଲା। ସେଇ ଟଙ୍କାରେ ରାମଚନ୍ଦ୍ର ଜଗନ୍ନାଥ ସେଠୀଙ୍କ ଋଣ ସୁଝିଲା। ଗାଁରେ ସମସ୍ତେ କହିଲେ, ଧନୀ ହୋଇଲେ ଲୋକଙ୍କୁ ଜିତି ହେବ, କିନ୍ତୁ ଭଲ ମନରେ ସମସ୍ତଙ୍କ ହୃଦୟ ଜିତି ହେବ। ଗପଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।